ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ କ୍ଲାସ୍ ଫାଇଭ୍ର ଯେଉଁ ଆମର କମ୍ବୋ ବୁକ୍ ରହିଛି, ଟିବିଡବ୍ଲ୍ୟୁର ଏଡ଼ିସନ୍, ସେଇଟା କେମିତି ହେଇଛି, କ'ଣ କ'ଣ ଅଛି ସେଇଥିରେ, ଆସନ୍ତୁ ଦେଖିବା। ଫାର୍ଷ୍ଟ କଥା କି ଏଇଟା ଆମର NEP 2020 accordingly prepare କରାଯାଇଛି ଏଇଟାକୁ। ଆଉ ଏଇଟା 2026-27 ମସିହା ପାଇଁ। ଆଉ ଆପଣଙ୍କର ଏଠି ବିଷୟ ସାରାଂଶ ରହୁଛି, ସବୁ ଅନୁଶୀଳନୀର ଉତ୍ତର ରହୁଛି, ତା ସହିତ 14ଟା ସେଟ୍ ପ୍ରଶ୍ନପତ୍ର ମଧ୍ୟ ରହୁଛି। ଆଉ ଦେଖନ୍ତୁ, ୟା ଭିତରେ କ'ଣ କ'ଣ ସବୁ ରହିଛି। ଯେଉଁ କିଛିଟା ଷ୍ଟିକର୍ ରହୁଛି ଆପଣଙ୍କର, ତା ସହିତ ଦେଖନ୍ତୁ, ଗୋଟେ ଟାଇମ୍ ଟେବୁଲ୍ ଆପଣଙ୍କୁ ମିଳିଯାଉଛି, ଯେଉଁଟାକି ଛୁଆ ପାଇଁ ବହୁତ ମାନେ ଭଲ ହେବ, ଇଜି ହେବ। ସେ ତା'ର ଟାଇମ୍ ଟେବୁଲ୍ଟାକୁ କ'ଣ କରିବ ନା ସେ ସେଥିରେ ମେନସନ୍ କରିକି ୟୁଜ୍ କରିପାରିବ। ନେକ୍ସଟ ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ରହିଛି। ବୁକ୍ ୱାନ୍ ରହିଛି। ବୁକ୍ ୱାନ୍ରେ ରହିଛି ଭାଷା ମହକ, ପଲ୍ଲବୀ, ଗଣିତ ମେଳା, ଆମ ବିଚିତ୍ର ବିଶ୍ୱ। ଯେଉଁ ବୁକ୍ ୱାନ୍ଟା ରହୁଛି, ଆମର କେବଳ ପ୍ରାକ୍ଟିସ୍ ପାଇଁ ରହୁଛି। ଯେମିତି ଆମର ସାମ୍ପଲ୍ ପେପର୍ସ ଆସେ ତ, ସେଇ ଟାଇପ୍ର ରହୁଛି। ଯେଉଁ ୟୁନିଟ୍ ୱାଇଜ୍ କିଛି କ୍ୱେଶ୍ଚନ୍ସ ରହୁଛି ପ୍ରାକ୍ଟିସ୍ ପାଇଁ, ତା ସହିତ ମଡ଼େଲ୍ ସେଟ୍ କ୍ୱେଶ୍ଚନ୍ ରହୁଛି। ଆମର ଷାଣ୍ମାସିକ ପରୀକ୍ଷା ଓ ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ରହୁଛି। ତ ଏଇଟା ସବୁ ବିଷୟର ଆପଣ ସବୁ ୟୁନିଟ୍ ୱାଇଜ୍ ବି ପାଇଯିବେ, ଓଭରାଲି ବି ଆପଣ ମଡ଼େଲ୍ ସେଟ୍ କ୍ୱେଶ୍ଚନ୍ସ ପାଇଯିବେ। ସାତଟା ସେଟ୍ ରହୁଛି ଷାଣ୍ମାସିକ ପରୀକ୍ଷା ପାଇଁ ଆଉ ସାତଟା ରହୁଛି ବାର୍ଷିକ ପରୀକ୍ଷା ପାଇଁ, ସେଇଟା ରହୁଛି। ଏଇଟା ଥିଲା ଆମର ବୁକ୍ ୱାନ୍। ନେକ୍ସଟ ଚାଲନ୍ତୁ ଦେଖିବା ଆମେ ବୁକ୍ ଟୁଟା ଆମେ ଦେଖିବା। ବୁକ୍ ଟୁରେ କ'ଣ କ'ଣ ରହୁଛି ନା, ବୁକ୍ ଟୁରେ ରହୁଛି ଭାଷା ମହକ ଆଉ ପଲ୍ଲବୀ ରହୁଛି। ଦେଖିପାରୁଥିବେ ଆପଣ, ବୁକ୍ ଟୁରେ ରହୁଛି ଭାଷା ମହକ ଆଉ ପଲ୍ଲବୀ। ତେବେ ଚାଲନ୍ତୁ ଦେଖିବା ଭାଷା ମହକର ଫାଷ୍ଟ ଗୋଟେ ଚାପ୍ଟର ଦେଖିବା ଯେ କେମିତି କ'ଣ ଚାପ୍ଟରଟାକୁ ରଖାଯାଇଛି। ପ୍ରଥମେ ସେଠି ସେ ଚାପ୍ଟରର ଯେଉଁ ରହିଛି, ତା'ର ସାରାଂଶଟା ରହୁଛି, ସାର କଥା ରହୁଛି। ତା ସହିତ କଠିନ ଶବ୍ଦର ଅର୍ଥ, ପ୍ରତିଶବ୍ଦ ମଧ୍ୟ ରହୁଛି। କିଛି ପଏଣ୍ଟ ୱାଇଜ୍ ସିଏ କରିକି ଦେଇଛି ଯେ ପଏଣ୍ଟସ୍ ମାନେ ପିଲାଙ୍କୁ ମନେ ରଖିବା ପାଇଁ ଇଜି ହେବ। ତା ସହିତ ଯେଉଁ ବିଷୟ ଅନ୍ତର୍ଗତ ଯେଉଁ ପ୍ରଶ୍ନାବଳୀର ଉତ୍ତର, ସେ ସବୁ ମଧ୍ୟ ଦେଇଛି ଓ ଅତିରିକ୍ତ ଯେଉଁ କ୍ୱେଶ୍ଚନ୍ସ ରହିଛି, ସେସବୁ ଦେଇଛି। ଏମ୍ସିକ୍ୟୁ ଟାଇପ୍ର କରିକି ଦେଇଛି, ମାନେ ଅପସନ୍ସ ରହୁଛି ତା ସହିତ। ଆଉ ଏଇଟା ନବୋଦୟ ଆଉ ଆଦର୍ଶ ପାଇଁ ବି ପିଲାକୁ ପ୍ରିପାରେସନ୍ କରିବାରେ ବହୁତ ହେଲ୍ପଫୁଲ୍ ହେବ। ଦେଖିପାରୁଥିବେ ଆପଣମାନେ। ତା ସହିତ ରଚନା, ପତ୍ର ଲିଖନ, ଦରଖାସ୍ତ ବି ରହୁଛି। ଏବେ ଆସନ୍ତୁ ଦେଖିବା ଯେଉଁ ତାଙ୍କର ପଲ୍ଲବୀ ରହିଛି ଇଂଲିଶ ବୁକ୍, ସେଇଟା ବି ଦେଖିପାରୁଥିବେ ଆପଣ। ପୁରା ଓଡ଼ିଆ ମାନେ ସହ ଯିଏ ଛୁଆ ପ୍ରନାଉନ୍ସିଏସନ୍ ବି କରିପାରୁନଥିବ, ପଢ଼ି ବି ପାରିବ ସେ ବିନା ହେଲ୍ପରେ, ଟିଚର୍ ବା କାହାର ବିନା ହେଲ୍ପରେ ବି ସେ ପଢ଼ିପାରିବ। ତା ସହିତ ତା'ର textual questions and additional questions ମଧ୍ୟ ରହୁଛି। ସିଏ ଏଇଟା ବି ତାକୁ ନବୋଦୟ ଓ ଆଦର୍ଶ ପ୍ରିପାରେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାପରେ ଚାଲନ୍ତୁ ଦେଖିବା ବୁକ୍ ଥ୍ରୀରେ କ'ଣ କ'ଣ ରହିଛି। ବୁକ୍ ଥ୍ରୀରେ ରହୁଛି ଆମର ଆମ ବିଚିତ୍ର ବିଶ୍ୱ ଆଉ ଗଣିତ ମେଳା, ଦୁଇଟା ରହୁଛି। ତ ଆମ ବିଚିତ୍ର ବିଶ୍ୱରେ ଦେଖନ୍ତୁ, ସେମିତି ପଏଣ୍ଟ ୱାଇଜ୍ ସବୁ ଦେଇଦେଇଛି, ବିଷୟ ଅନ୍ତର୍ଗତ ପ୍ରଶ୍ନାବଳୀ ସବୁ ଦେଇଛି, ତା ସହିତ ଅତିରିକ୍ତ କ୍ୱେଶ୍ଚନ୍ସ ମଧ୍ୟ ଦେଇଛି ପ୍ରାକ୍ଟିସ୍ କରିବା ପାଇଁ। ଆଉ ତାପରେ ଦେଖିବା ଚାଲନ୍ତୁ ଆମର ଯେଉଁ ଗଣିତ ମେଳାର, ସେଠି ମଧ୍ୟ କ'ଣ ଦେଇଛି ନା ବିଷୟ ଅନ୍ତର୍ଗତ ଯେଉଁ ପ୍ରଶ୍ନୋତ୍ତର ଗୁଡ଼ାକ ଦେଇଛି, ତା ସହିତ ଆଡ଼ିସନାଲ୍ କ୍ୱେଶ୍ଚନ୍ସ, ଏମ୍ସିକ୍ୟୁ, ଯେଉଁ ଶୂନ୍ୟ ସ୍ଥାନ ପୂରଣ ହେଉ ବା କ୍ୱେଶ୍ଚନ୍ସ ସଲ୍ଭ କରିବା ହେଉ, ଯାହା ବି ସେସବୁ ମଧ୍ୟ ଦେଇଛି। ତ ଓଭରାଲି ବୁକ୍ଟା, ଗାଇଡ଼ଟାକୁ ବହୁତ ଭଲ ବନା ହେଇଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ପିଲାର। ଖାଲି ଏବେ ତ ନୁହେଁ, ଷଷ୍ଠ ଶ୍ରେଣୀରେ ଯେଉଁ ଆଡ଼ମିସନ୍ ନେବା ପାଇଁ ବି ତାକୁ ବହୁତ ଭଲ ହେବ ନବୋଦୟ ଆଉ ଆଦର୍ଶରେ। ତେଣୁ ଯଦି ଆପଣମାନଙ୍କୁ କେଉଁ ବି ଚାପ୍ଟର ପିଡିଏଫ୍ ବା କିଛି ବି ଦରକାର ହୁଏ, ତେବେ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେୟାର କରିଦେବି।